କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କୁକୁଡ଼ାଖଣ୍ଡି ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ବିଜେଡିର ଏକ ସାମ୍ବାଦିକ ସମ୍ମିଳନୀ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସୋସିଆଲ ମିଡିଆ ଓ ସମ୍ବାଦପତ୍ରରେ ଦଳର ନେତୃତ୍ୱ ଓ ଦଳକୁ ବିଶୃଙ୍ଖଳା କରିବା ପ୍ରସଙ୍ଗ ଭିତ୍ତିହୀନ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆମେ ସମସ୍ତେ ବିଜୁ ଜନତା ଦଳ ଓ ବିଜୁ ପରିବାର, ଆମ ଭିତରେ ମତଭେଦ ମନାନ୍ତର ନାହିଁ। ଦିଗପହଣ୍ଡି ବିଧାୟକ ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ନେତୃତ୍ୱରେ ଦଳର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଅଛି ଆଉ ଆଗକୁ ମଧ୍ୟ ଚାଲିଥିବ। ଦଳରେ ବିଶୃଙ୍ଖଳା କରୁଥିବା ବ୍ୟକ୍ତିମାନେ ନେତୃତ୍ୱଙ୍କ ପ୍ରତି ଆଣୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଏମିତି କରୁଥିବା ବ୍ୟକ୍ତି ବିରୋଧରେ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ଉପାଧ୍ୟକ୍ଷ ଓ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ ବେହେରା, ସନାତନ ସଂଗ୍ରାମ ସିଂ, କୈଳାସ ରଣା, ନିରଞ୍ଜନ ମହାନ୍ତି, କେ ମଣିବାବୁ, ଅଦଲ ଚେନେୟା, ବନ୍ଦନା ସେଠୀ, ଶିବାନୀ ସେଠୀ, ରବୀନ୍ଦ୍ର ସାହୁଙ୍କ ସମେତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକର ସରପଞ୍ଚ ସମିତି ସଭ୍ୟ, ଏହା ସହିତ ବହୁ ବିଜେଡି ନେତା କର୍ମୀମାନେ ଉପସ୍ଥିତ ରହିଥିଲେ। ମୁଁ ସନାତନ ସଂଗ୍ରାମ ସିଂ, କୁକୁଡ଼ାଖଣ୍ଡି ବ୍ଲକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ଆମେ ଗୋଟେ ଡିସାଇଡ୍ କଲୁ ଯେ ଆମେ ସମସ୍ତେ ଏକ ଗେଟ୍ ଟୁଗେଦର କରିବା ଓ ସାମ୍ବାଦିକମାନଙ୍କ ସହିତ ବନ୍ଧୁ ମିଳନ କରିବା। ତେଣୁକରି ଆମେ ସାମ୍ବାଦିକ ସମ୍ମିଳନୀ କଲୁ। ସେଥିପାଇଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏଇଟା ଗୋଟେ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଯେହେତୁ ସାମ୍ବାଦିକ ସମ୍ମିଳନୀ କଲୁ, ଆମର ସାମ୍ବାଦିକ କରିବା ଉଦ୍ଦେଶ୍ୟ ହେଉଛି ଦଳ ଆଉ ନେତୃତ୍ୱ ଆମର କେମିତି ଆଗକୁ ଯିବ, ସରକାରର ଯୋଜନା କେମିତି ଆଗକୁ ଯିବ, ଏ ଉପରେ ଆମର ଗୋଟେ ଫୋକସ୍ ଥିଲା। ତେଣୁକରି ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ନାହିଁ, ଆମର ଦଳ ଏକ ଗୋଷ୍ଠୀ ଯେଉଁମାନେ କରୁଛନ୍ତି ସେ ଦଳର ନଥିବେ। ଯଦି ଦଳ ବଦଳ କରିବାକୁ ଯଦି ତାଙ୍କର ଇଚ୍ଛା ଥିବ, ସେ ତାହେଲେ ଗୋଷ୍ଠୀ କରିବେ, କିନ୍ତୁ ଦଳ ଏକ, ବିଜେଡ଼ି ଦଳ ଏକ ସଂକୃତ ଦଳ, ଦିଗପହଣ୍ଡି ନିର୍ବାଚନରେ ଏକ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ। 2024 କାହା ନେତୃତ୍ୱ ନିର୍ବାଚନ ନାଇଁ, ବର୍ତ୍ତମାନ ତ ଆମର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି, ତାଙ୍କର ଅସୁସ୍ଥତା ଦେଖୁ, ତାଙ୍କର ପ୍ରତିନିଧିତ୍ୱ ବର୍ତ୍ତମାନ ଆମର ରାଜ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ସିଏ ଦାୟିତ୍ୱ ନେଇକିରି ଦଳ କାର୍ଯ୍ୟ କରୁଛନ୍ତି, ବିକାଶର ଧାରାକୁ ଆଗକୁ ନେଉଛନ୍ତି। ଦଳ ଯାହାକୁ ଦେବ ଆମେ ତାକୁ ସମର୍ଥନ କରୁ। ବିଜେଡ଼ି ମଜବୁତ ଅଛି, ବିଜେଡ଼ି ଏକ ମଜବୁତ ଅଛି, ଦଳର କର୍ମକର୍ତ୍ତା ମଧ୍ୟ ମଜବୁତ ଅଛନ୍ତି। ମୁଁ ପୂର୍ବତନ ଜିଲ୍ଲା ପରିଷଦ 9 ଜୋନ୍ କୈଳାଶ ଚନ୍ଦ୍ର ବିଶ୍ୱଇ। ଆଜି ସାମ୍ବାଦିକ ସମ୍ମିଳନୀ ନାହିଁ ଆଜ୍ଞା, ଆଜି ଗୋଟେ ଆମର ନବନିର୍ବାଚିତ ପ୍ରତିନିଧି ମାନଙ୍କୁ ଧରିକିରି ଯେଉଁ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଧରି ଗୋଟେ ବନ୍ଧୁ ମିଳନ ଥିଲା। ଆଉ ତା ସହିତ ଆମର ସମସ୍ତେ କହିଲେ ଯେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଏ ଭିତରେ ଇନଭଲ୍ଭ କରିବା, ଡାକିବା, ଗୋଟେ ଗେଟ୍ ଟୁଗେଦର୍ରେ ସମସ୍ତଙ୍କୁ ଉପସ୍ଥିତ କରିବା। ରଣନୀତି କିଛି ନାହିଁ ଆଜ୍ଞା, ନବୀନ ବାବୁ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ସୂର୍ଯ୍ୟବାବୁ ଜିନ୍ଦାବାଦ, ବିପ୍ଳବ ପାତ୍ର ଜିନ୍ଦାବାଦ। କେ ମଣିଆ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ସେଲ୍ର ଅଧ୍ୟକ୍ଷ। କ'ଣ ଥିଲା ସାମ୍ବାଦିକ ସମ୍ମିଳନୀ? ଆଜି କୁକୁଡ଼ାଖଣ୍ଡି ବ୍ଲକରେ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରାଯାଇଥିଲା। ଏହା ଏକ ଆମ ବ୍ଲକ ପାଇଁ ଅଭୁଲା ଇତିହାସ, ମୁଁ ପ୍ରଥମ ଥର ଦେଖୁଛି ଏହି ସାମ୍ବାଦିକ ସମ୍ମିଳନୀ। ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଲା, ଆଜିକୁ କିଛି ଦିନ ହେଲା ଆମର ବିଧାୟକ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଆଉ ସେ ଦାୟିତ୍ୱ ଦେଇଛନ୍ତି ତାଙ୍କ ସୁପୁତ୍ର ଶ୍ରୀ ବିପ୍ଳବ କୁମାର ପାତ୍ରଙ୍କୁ। ଆଉ ଏହା ଆମେ ସୂଚାଇ ଦେବାକୁ ଚାହିଁଲୁ ସାମ୍ବାଦିକମାନଙ୍କୁ, ଆଉ ଆମର ଯେଉଁ ଲୋକପ୍ରତିନିଧି ଜନପ୍ରତିନିଧିମାନେ ଆସିଛନ୍ତି ନିମନ୍ତ୍ରିତ 17 ବ୍ଲକରୁ, ତାଙ୍କୁ ଆଗେ ଜଣାଇଦେବାକୁ ଚାହିଁଲୁ। ଆମର ନେତା ହେଉଛନ୍ତି ବିପ୍ଳବ ପାତ୍ର, ଆଉ ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ଆଉ ଯେଉଁମାନଙ୍କ ଯାହା ସମସ୍ୟା ଅଛି ଆମର ବିପ୍ଳବ ଭାଇଙ୍କୁ ଜଣାନ୍ତୁ, ତା'ର ସମାଧାନ ହେବ। କିଛି ଗୋଷ୍ଠୀ କନ୍ଦଳ ନାହିଁ, ମହିଷୀ ସିଂହ ଭଟ୍ଟା ଏଇଠି ଯୋଜିଲା ବେଳୁ ଗୋଟା, ଏଇଠି ଗୋଷ୍ଠୀ କନ୍ଦଳ କିଛି ନାହିଁ, ଓନ୍ଲି ରୋମେର। ଆଉ 2024 ଦଳ ବିଜେଡ଼ି ଦଳ ଯାହାକୁ ଟିକେଟ୍ ଦେବ ସେ ଆମ ନେତା, ଆଉ କ'ଣ ତା ପାଇଁ କାମ କରୁ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।